ଆପଣ ତିନି ତିନିଟା ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଅନୁଭବ, ବାବୁସାନ, ଅରିନ୍ଦମ, ଆପଣ ସେ ତିନି ତିନିଟା ଲୋକ ଆଜି ବି ତାଙ୍କ ସିନେମା ଚାଲୁଛି ଏବଂ ଅନୁଭବଙ୍କ ସିନେମା ଆସୁଛି ରାବଣ ଦୀର୍ଘ 2-3 ବର୍ଷ ପରେ କ'ଣ ରହିଛି? ଅନୁଭବଙ୍କ ସିନେମା ଆସିଲେ ଲୋକ ପୁଣି ଥରେ ଦେଖିବେ, ହଲ୍କୁ ଫେରିବେ? ଶୁଣନ୍ତୁ, ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକିନା ମୁଁ ଯେଉଁ ତିନିଟା ହିରୋ ତିଆରି କରିଥିଲି ସେଇ ତିନିଟା ବି ତାଗଡ଼ା ହିରୋ, ଅନୁଭବ, ଅରିନ୍ଦମ, ବାବୁସାନ, ବଟ୍ ସମୟକ୍ରମେ ଅନୁଭବ ପଲିଟିକ୍ସ ବସିଗଲା। ସେ ପଲିଟିକ୍ସକୁ ଭାବିଲା ମୋ କର୍ମ କର୍ମଭୂମି, ଏବଂ ଅରିନ୍ଦମ ସେ ବି ପଲିଟିକ୍ସ ବସିଗଲା। ଏକମାତ୍ର ଅଛି ବାବୁସାନ, ତେଣୁ ମୁଁ ଗତଥର ଗୋଟେ ଇଣ୍ଟରଭ୍ୟୁ କହିଥିଲି ଆମର ବାବୁ ହେଉଛି ଓଡ଼ିଶାର ସାନ୍ ବାବୁସାନ, ଆଉ କିଏ ହିରୋ ନାହାନ୍ତି, ଯାହା ଯୁଆର ମାନେ ହିରୋ ଅଛନ୍ତି ବଟ୍ ତାଙ୍କର ଏତେ କାପାସିଟି ନାହିଁ ପବ୍ଲିକକୁ ହଲ୍କୁ ଟାଣିବା ପାଇଁ। ଟୁଟୁ ଭାଇ ଗୋଟେ ଓଡ଼ିଶାରେ ଗୋଟେ ଟିକେ ଟୁଟୁ ଭାଇ ଗୋଟେ ଓଡ଼ିଶାରେ ଗୋଟେ କହବତ ଅଛି, ବସର ନାୟକ ଟୁଟୁ ନାୟକ ଯାହା ମୁଣ୍ଡରେ ହାତ ମାରିଦେବେ ସେ ରାତା ଷ୍ଟାର ହେଇଯାଏ, ଏବଂ ମଧ୍ୟ ଏଇଟା ସକ୍ସେସ୍ ହେଇଛି। ଆପଣ ନିଜେ ସକ୍ସେସ୍ କରିଛନ୍ତି, 2004 ଯେତେବେଳେ ଆଇ ଲଭ୍ ୟୁ ପିକ୍ଚର କରିଥିଲେ ମାତ୍ର 11 ହଲ୍ ମିଳିଥିଲା, ମୁଁ ଗୋଟେ ପୂର୍ବ ଇଣ୍ଟରଭ୍ୟୁରେ ଆପଣ ନେଇଥିଲେ 11 ହଲ୍ ମିଳିଥିଲା, କିନ୍ତୁ ସେ ଏତେ ଦିନ ଚାଲିଲା ଯେ ସାରା ଦର୍ଶକ ଗ୍ରହଣ କଲେ, କ'ଣ ରହିଥିଲା ସେ ସିନେମାରେ ଏତେ ଇଏ? ନା, 11 ହଲ୍ ମିଳିନଥିଲା, ଏଇଟା ଭୁଲ, 6 ହଲ୍ ମିଳିଥିଲା। ମୁଁ ଜାନୁଆରୀ 11, 2004 ରିଲିଜ୍ କରିଥିଲି ଆଇ ଲଭ୍ ୟୁ, ସେଇଟା ମୋ ଫାର୍ଷ୍ଟ ପିକ୍ଚର ଆଜ୍ ଏ ପ୍ରଡ୍ୟୁସର, ମୁଁ ଡେରିଙ୍ଗଲି ନୂଆ ହିରୋ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ବଟ୍ ମୋର କନଫିଡେଣ୍ଟ ଥିଲା ପିକ୍ଚର ହିଟ୍ ହେବ, ତେଣୁ ଆମେ 6 ହଲ୍ରେ ରିଲିଜ୍ କଲୁ। ସେକେଣ୍ଡ ୱିକ୍ ସେଇଟା ହେଲା 11, ତା'ପରେ ହେଲା 18, ତା'ପରେ 21 ଚାଲିଲା। ଶୁଣ, ସେତେବେଳେ ଫିଲ୍ମ ଚାଲୁଥିଲା, ଆପଣ ଯେଉଁ କହିଲେ ଆମେ ଯେଉଁ ହିରୋକୁ ମୁଣ୍ଡରେ ହାତ ଦେଉଥିଲୁ ସେ ଷ୍ଟାର୍ ହେଉଥିଲା, ସେତେବେଳେ ଫିଲ୍ମ ମଜା ଥିଲା। ଆଉ ମୁଁ କାହା ମୁଣ୍ଡରେ ହାତ ଦେଉଛି କି ଆଉ ହାତ ଥୋଉନି, କାରଣ ସେ ମଜା ନାହିଁ, ଆଉ ସେମିତି ହିରୋ ମୋତେ ଦେଖାଯାଉନି, ମୋତେ ସେମିତି ହିରୋ ଦେଖାଯାଉନି ଯେଉଁ ଯିଏ ଡ୍ରିମ୍ରେ ଆସିବ। ହିରୋ ଏତେ ଇଜି ନୁହଁ, ହିରୋ ମିନ୍ସ ହିରୋ, ତା'ର ଚାଲି, ତା'ର କଥା ଷ୍ଟାଇଲ, ତା'ର ଆକ୍ସନ, ଡ୍ୟାନ୍ସ, ସେ ହେଉଛି ହିରୋ। ତେଣୁ ମୁଁ ଯେଉଁ ତିନିଟା ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଛି ସେଇ ହିଁ ଷ୍ଟାର୍, ଆଉ କି ହିରୋ ବାହାରି ନାହାନ୍ତି।